जय जगन्नाथ भाई माने। तो आज आम आसमर नुआ गोटे जगह को मुंडलेश्वरी आम एक्सप्लोर करने जाऊे तो पूरा रास्ता सारा आपको कमी रास्ताटा अच्छे शगुणाझर गोटे जगह आप जानी नथिबे तो पूरा भलसे देख ट्राए कर शगुणाझर मुंडलेश्वरी चतुर्थ कमी मईजी कूठ चतुर्थ कमी रुआ हो गए वन नाइट स्टाण से गोटे रात रुआ हुए पूरा सब बहुत भलसे हुए जगह आप देखिए तो आप निजे भी एंजय करेंगे तो आसतु फास्ट आम नुआ साहि नुआसरी रास्ता देखिए टी रास्ता बहुत आड़ अच्छे कि रास्ता आम प्रिफर करूँ जावाप तो रास्ता को आपको देखे दूचे। तो आज आमरी आम सांग जाऊँ आउ थे आर्मी मैन आउ थे से पुणी आम मैचो मैन ये आम दुकानी मैन आप आसिकी भी ये पचारदे कि मुंडलेश्वरी को रास्ता कौटा एट प्रपर गोटे गोटे मन्थ जुलाई मन्थ में हुए गुरुवार दिन पूजा हुए आज भी थर्सडे आम आज ही जाऊ तो आप भी थर्सडे आसतु यहाँ एक्चुअली यहाँ पूजाटा हुए बिकज आम जो मैंने चाषी भाई मैंने चाषे वर्षा नापी से पूजा करती तो मानने चाषी भाई मानवा अच्छे कि सी पूजा कले वर्षाटा हुए बहु प्रतीक्षार अंत घटाए आम आज शगुणाझर में पहुँची जाइ देखु शगुणाझर पानी शब्द केमती कल कल नाद में बही जाऊँ आम बहुत बाट खुली जाइल आम हाँ शगुणाझर बहुत कष्ट बहुत पहाड़ चढ़ा बहुत कष्ट चढ़ला मैंने एक्चुअली आम जो ढाई बहुत मैंने जगटा पूरा पहाड़ मुंडलेश्वरी जाए तो आम जो पहाड़ पे ढड़ा है पथरटा पथरटा कोरोना टाइम पे पूजा हो पाने नेक्स्ट गुरुवार पूजा अच्छे तो नेक्स्ट गुरुवार आस ट्राए कर बट ये आम महिमा हो माँ की जदि ये पूजा हे ताले चाषी मैं वर्षा हे एमती भाई मैंने जिस गुड़ाक भी अच्छे आटा बहुत बड़ जंगल मानने बहुत बड़ जंगल आमको बहुत टाइम भी लगे आसवापी कि जंगल जंगल अच्छे तो कितु माँ को एति कृपा अच्छे आज तो मैंने तीस चालीस बर्ष पूजा हेला बट आज तो कहीं भी कौन सीधा हाथी ना बाघ ना भालू टक भेट हो बट कौन भितरक जी तेल कौटी भालूर पाद पड़ थो तो कौटी हाथी हगे पकई तो कौटी हाथी तर गच भांगी पकई पाखे रास्ता पाखे कितु कहीं का देखे ना यहाँ हूँ माँ कृपा तो
ନେକ୍ସଟ ଗୁରୁବାର ଆଉ ଥରେ ପୂଜା ମାନେ ପୂଜା ଅଛି, ତମେ ଆଉ ଥରେ ଆସିବୁ, ଆଉ ଥରେ ଦେଖେଇବୁ ଆପଣଙ୍କୁ। ଏଇ ଯେଉଁ ପଥରଟା ଛିଡ଼ା ହେଇଛି, ପଥର ଯେତେ ବି ବର୍ଷା ହଉ ଯେତେ ବି ଯାହା ହଉ, ତାର ପାଣି ଟୋଟାଲି ଷ୍ଟପ୍ ହୁଏନି, ପାଣି ପୁରା ତଳକୁ ପୁରା ପଳାଏ ବଡ଼କୁ। ମାଙ୍କର ଏଇଟା କୃପା ହେଉଛି ଆମ, ଏଇଟା ଆମର ଜୁଲାଇ ମାସରେ ହୁଏ, ଖାସ କରିକି ଜୁଲାଇ ମାସ ପୂଜାଟା ଗୁରୁବାରରେ ହୁଏ। ତ କାଲି ବି ଗୁରୁବାର ସେଟା ଆମେ କାଲି ଆସିଥିଲୁ, ବଟ୍ କଲଡ଼ା ପାଇଁ କାଲି ପୂଜାରେ ଆମର ନେକ୍ସଟ ଗୁରୁବାର। ବାକି ଦେଖନ୍ତୁ ବହୁତ ଲୋକମାନେ ବି ଆସିଥିଲେ, ଯେମିତିକି ପୁରା ଆମର ଡେଟ୍ ଦେଖିବାର ବି ବହୁତ ଲୋକ ଆସିଲେ, ମାନେ ସକାଳୁ ସକାଳୁ ଲୋକମାନେ ପୂଜା ନହବା କାରଣ ବହୁତ ନିରାଶ ହେଇକି ଲୋକ ଫେରି ହେଇଛନ୍ତି। ମାନେ ସେମାନେ ଏତେ ଆଶା ଧରିକି ଆସିଲେ କି ପୂଜାଟେ ହବ, ମାଆକୁ ଦେଖିବେ, ପୁରା ମନ୍ଦିର ନାହିଁ କିନ୍ତୁ ଠାକୁରାଣୀଙ୍କ ମୂର୍ତ୍ତି ଟାଇପ୍ର ପଥରକୁ ହିଁ ମୂର୍ତ୍ତି କରିଦେଇଛନ୍ତି। ମାନେ କୁହନ୍ତି ନା କି ମାନିଲେ ପଥର ନ ସରି ମାନିଲେ ଭଗବାନ, ନ ମାନିଲେ ପଥର, ସେମିତି ହେଇଛି। ଉପରେ ବହୁତ ଗୁଡ଼ା ପଥର ପଡ଼ିଛି, ଯେଉଁଟା ମୂର୍ତ୍ତି ବନା ହେଇଛି, ତାଙ୍କ ସିନ୍ଦୁର ବି ପଡ଼ିଛି। ତ ପୂଜାଟା ହବାର ଥିଲା ନିହାତି, କିନ୍ତୁ ନେକ୍ସଟ ଗୁରୁବାର ପୂଜା ହବ କ'ଣ କରିବା, ଓ ଲୋକ ନିରାଶ ହେଇକି ଫେରିଗଲେ, କିନ୍ତୁ କିଛି ନାହିଁ, ଆମେ ଆପଣଙ୍କୁ ଆମେ ବି ଆଜି ପଳେଇବୁ, କିନ୍ତୁ ଆପଣ ପୁରା ଜାଗାଟେ ଦେଖିବାକୁ ଟ୍ରାଏ କରିବୁ। ପୁରା ଦେଖନ୍ତୁ ଜାଗାଟେ ପୁରା ପୁରା ବାଦଲ, ଦେଖନ୍ତୁ ପୁରା ଯେମିତି ପୁରା ଯେମିତି ବାଦଲ ପୁରା ଆମ ସହିତ ଅଛି, ସେମିତି ଜଣାପଡ଼ୁଛି। କାଲି ରାତିକୁ ଆପଣ ଦେଖିନାହାନ୍ତି, ପୁରା ବାଦଲ ଆମ ପାଖରେ ଥିଲା, ପୁରା କୁହୁଡ଼ି କୁହୁଡ଼ି, ଆଉ ପଛପଟରେ ଆପଣଙ୍କୁ ଏତେ ସ୍ପିଡ଼ରେ ଦେଖା ହୁଏ, କିନ୍ତୁ ପଛପଟେ ବାଦଲଟା ଦେଖୁଛି, ସେ ବାଦଲ ଟୋଟାଲି କ୍ଲିଅରଲି ଦେଖାହେବ। ବର୍ତ୍ତମାନ ଉପରକୁ ଯିବା, ଏଇଟା ହେଉଛି ଆମର ସେଇ ମୂର୍ତ୍ତି, ଆପଣ ଯାହା ବି କହିପାରିବେ, ପୂଜା ହୁଏ ଦେଖନ୍ତୁ, ପଇସା ଦେଖାହେଉଛି ଆପଣ ସେଇଠି ସୁନ୍ଦର ସୁନ୍ଦର ପଡ଼ିଛି ହେଲା। ଆଉ ବାକି ପଛପଟରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ବହୁତ ସୁନ୍ଦର ଜାଗା ଅଛି ବୁଲିବା ପାଇଁ। ତ ଦେଖନ୍ତୁ ଆପଣ ସେଇ ପଛପଟା ହେଉଛି NH, ସେଇଟା ବାଲେଶ୍ୱର NH, ଆପଣ ପୁରା କ୍ଲିଅର ଦେଖାହେଉଥିବେ ଭିଡ଼ିଓରେ, ପୁଣି ଆପଣ ଆମକୁ କିଛି ଫଟୋ ସେୟାର କରିବାକୁ ଟ୍ରାଏ କରିବା ସେମାନେ ଜାଗାଟା। ମୁଁ ସେସାରେ ମେନସନ୍ କରୁଥିଲି, ଜାଗା ହେଉଛି ଆମର ବାଲେଶ୍ୱର ଜିଲ୍ଲାର କୁଲଡ଼ିହା ସେଞ୍ଚୁରୀ ଲାଇଫ୍ରେ ଜାଗାଟା ଆମର ଅଛି। ତ ଆପଣ କାହାକୁ ବି ଆସିକି ସୁର କିମ୍ବା ମଙ୍ଗଳପୁର ଆସିକି ପଚାରିଦେବେ ମୁଣ୍ଡଳେଶ୍ୱରୀ, ତ ସବୁ ଲୋକ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ 99% ଲୋକ ଜାଣିଥିବେ, ଆପଣଙ୍କୁ ରାସ୍ତା ବି କହିଦେବେ, ବଟ୍ ସେଥିରେ ଆସିକି କିଛି ଲାଭ ନାହିଁ। ପ୍ରପର୍ ଜୁଲାଇ ମାସ ଏଇ ଗୋଟେ ଗୁରୁବାର, ତ ହୁଏ ପୂଜା 20 ତାରିଖ ଜଣେ 22 ତାରିଖ ଏମିତି ପୂଜାଟା ହୁଏ। ତ ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ଆଉ ବିଷ୍ଣୁ ଦେଖନ୍ତୁ, ବହୁତ ମାନେ ଏମିତି ଦେଖାଉଛି ନା କି ଆକାଶ ଟେଣ୍ଟ ବେଣ୍ଟ ଅଛି, ଟେଣ୍ଟ ଲୋକ ଖୋଲି ବି ସାରିଲେଣି, ଲୋକ ସକାଳ ସକାଳ ପଳେଇଛନ୍ତି, ଟେଣ୍ଟ ବେଣ୍ଟ ଖୋଲି ଦେଇକି ପଳେଇଛନ୍ତି। ବାକି ଏଇଠି କହିବା ଶେଷ କରୁଛୁ, ଜୟ ଜଗନ୍ନାଥ।